ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠୁ ଲାଟେଷ୍ଟ ଖବର ହେଉଛି କି କାଳିଆ ଯୋଜନାର କିସ୍ତିକୁ ନେଇ, ଯାହାକି ଷଷ୍ଠ କିସ୍ତି। ପ୍ରାୟ ଆପଣ ସମସ୍ତେ ଜାଣିସାରିଥିବେ ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀ ଭାଇମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଅପଡ଼େଟ୍ ଆସୁଛି କି ସମସ୍ତ କାଳିଆ ଯୋଜନାର ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସମସ୍ତ ଟଙ୍କା ଡିପୋଜିଟ୍ ହୋଇଯିବ ଏବଂ ଯେଉଁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଡିପୋଜିଟ୍ ହୋଇନାହିଁ ଏବଂ ଆଗକୁ କେଉଁ ଡେଟ୍ରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ, ସେ ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦେଇଦେଇଛି। ଏବଂ କେଉଁ ଚାଷୀ ଭାଇମାନଙ୍କୁ 1000 ଟଙ୍କା ତ କେଉଁ ଭାଇମାନଙ୍କୁ 2000 ଟଙ୍କା ଏବଂ 5000 ଟଙ୍କା, ତେବେ କାହାକୁ କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ଦେଖିଲେ ଆପଣ ସବୁକିଛି ଅପଡ଼େଟ୍ ଜାଣିପାରିବେ। ତେଣୁ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି ଯେ କାଳିଆ ଯୋଜନାର ଯାହାକି କୋଭିଡ଼ ସହାୟତା ପାଇଁ 18 ଲକ୍ଷ ଭୂମିହୀନ ଚାଷୀ ଭାଇମାନଙ୍କୁ 386 କୋଟି ଟଙ୍କାର ପ୍ୟାକେଜ୍ ଆସିଛି, ଯାହାକି ପାଖାପାଖି 18 ଲକ୍ଷ ଭୂମିହୀନ ଚାଷୀ ଭାଇମାନେ ପାଇବେ। ଏଠି ବେଶୀ ଫୋକସ୍ କରାଯାଉଛି ଯେ ଯେଉଁ ଚାଷୀ ଭାଇମାନେ ଭୂମିହୀନ ଚାଷୀ ଥିଲେ, ସେଇ ଚାଷୀ ଭାଇମାନଙ୍କୁ 12,500 ଟଙ୍କା ମିଳିବାକୁ ଯାଉଛି। ଯେଉଁ ଚାଷୀ ଭାଇମାନେ ପ୍ରଥମରୁ ପଞ୍ଚମ କିସ୍ତି ପାଇଛନ୍ତି, ସେହି ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଯିବ ଏବଂ ଯେଉଁ ଚାଷୀ ଭାଇମାନେ କୌଣସି କିସ୍ତି ପାଇନାହାନ୍ତି, ସେମାନେ 5000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ପ୍ରଥମରୁ ପଞ୍ଚମ କିସ୍ତି ଯଦି ଆପଣ ପାଇନାହାନ୍ତି, ତେବେ କ'ଣ କଲେ ସମସ୍ତ କିସ୍ତି ପାଇପାରିବେ। ତେଣୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ସର୍ବପ୍ରଥମେ ଦେଖିପାରିବେ।